ଶ୍ରେଷ୍ଠ ଭକ୍ତ କିଏ? ଏକଥା ସ୍ୱର୍ଗର ପୃଥିବୀରେ ଶ୍ରେଷ୍ଠ ଭକ୍ତ କିଏ ବୋଲି ଆଲୋଚନା ହୋଇଥାଏ। ଏହି ସମୟରେ ନାରଦ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୁଁ ହିଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ। ନାରଦଙ୍କ ମୁଖରୁ ଏକଥା ଶୁଣି ପ୍ରଭୁ ବିଷ୍ଣୁ କିଛି କହିଲେ ନାହିଁ। ନାରଦ ପୁଣି ଥରେ ପ୍ରଭୁଙ୍କ ମତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ନାରଦ କିନ୍ତୁ ଅଜାଣତରେ ଜଣେ ଭଲ ଭକ୍ତର ପ୍ରଥମ ଯୋଗ୍ୟତା କଥା ପାସୋରି ଯାଇଥିଲେ। ସେ ଯୋଗ୍ୟତା ହେଉଛି ମୁଁ, ଅର୍ଥାତ୍ ମୋହ ବା ଅହଙ୍କାରରୁ ମୁକ୍ତି। ବିଷ୍ଣୁ ନାରଦଙ୍କୁ କହିଲେ, ମର୍ତ୍ତ୍ୟକୁ ଦେଖ, ସେହି ଯେଉଁ ଚାଷୀ ଜଣକୁ ଦେଖୁଛ ତା ପାଖକୁ ଯାଅ, କିଛି ଦିନ ପର୍ଯ୍ୟନ୍ତ ସେହି ଚାଷୀ ପାଖରେ ରୁହ, ତାର ଭକ୍ତି କେତେ ଦୂର ଦେଖ, ତାପରେ ଆସି ମୋତେ ଦେଖା କର। ବିଷ୍ଣୁଙ୍କ ମୁଖରୁ ଏକଥା ଶୁଣି ନାରଦଙ୍କ ରାଗ ବହୁତ ବଢ଼ିଗଲା। ସେ ନିଜକୁ ବହୁତ ଅପମାନିତ ବୋଲି ମନେ କଲେ। ସାମାନ୍ୟ ଚାଷୀଟିଏ ତାଙ୍କରୁ କିଭଳି ଭାବରେ ବଡ଼ ଭକ୍ତ ହୋଇପାରିବ, ଏକଥା ନାରଦ ଭାବିପାରୁ ନଥିଲେ। ରାଗ ତମ ହୋଇ ଓହ୍ଲାଇ ଆସିଲେ ପୃଥିବୀକୁ। ଚାଷୀଟିଏ ରହୁଥିବା ଗାଁରେ ନାରଦ ଆସି ପହଞ୍ଚିଲେ। ଚାଷୀଟିର ପ୍ରତ୍ୟେକ କାର୍ଯ୍ୟକୁ ନାରଦ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ନାରଦ ଦେଖିଲେ ସେ କେବଳ ଦିନକୁ 3 ଥର ଭଗବାନଙ୍କ ନାମ ସ୍ମରଣ କରୁଛି। ପ୍ରଥମେ ସକାଳୁ ବିଛଣାରୁ ଉଠିବା ବେଳେ, ତାପରେ ମଧ୍ୟାହ୍ନ ଭୋଜନ ସମୟରେ ଓ ଶେଷରେ ରାତିରେ ବିଛଣାରୁ ଶୋଇବାକୁ ଯିବା ସମୟରେ କେବଳ ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି। ଅନ୍ୟ କୌଣସି ସମୟରେ ସେ ଭଗବାନଙ୍କ ନାମ ଧରୁଥିଲା ପରି ମନେ ହେଲା ନାହିଁ। ନାରଦ ମନେ ମନେ ଭାବିଲେ, ଭଗବାନ ବିଷ୍ଣୁ ଏଭଳି ଲୋକ ସଙ୍ଗରେ ତାଙ୍କର ତୁଳନା କଲେ କେମିତି? ତାଙ୍କଠାରେ ଜଣେ ଦେଖି ବିଷ୍ଣୁ କହିଲେ ଯେ, ଚାଷୀଟି ନାରଦଙ୍କ ଠାରୁ ବଡ଼ ଭକ୍ତ ବୋଲି। ସେ ତ ସବୁବେଳେ ସୁଲଳିତ କଣ୍ଠରେ ପ୍ରଭୁଙ୍କ ମହିମା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚାରିଆଡ଼େ ଗାଇ ବୁଲୁଥାନ୍ତି। ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଥାନ୍ତି। ତାଙ୍କ ସହିତ ଚାଷୀର ତୁଳନା ଏକ ବିଡ଼ମ୍ବନା ନିଶ୍ଚୟ।